ଆଜି ମୁହଁ ଟାଣ ଦେଖାଉଥିଲେ। ଆଜି ମାନିଗଲେ ମା ଝିଅ ହତ୍ୟା ମାମଲାରେ ସତ ଓଗାଳିଲେ ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପୋ। ହତ୍ୟାକାଣ୍ଡ ସ୍ଥଳରେ ପୁଲିସକୁ ଦେଖାଇଲେ ଗାଡ଼ି ଚଢ଼ାଇବାର ଡେମୋ। ହତ୍ୟାରେ ଅନୁପଙ୍କ ସମ୍ପର୍କୀୟଙ୍କ ସମ୍ପୃକ୍ତି ସୂଚନା। କେଜରିଙ୍କ ତୃତୀୟ ଇନିଂସ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ସହ ରାମଲୀଲା ମୈଦାନରେ ଶପଥ ନେଲେ ଛଅ ମନ୍ତ୍ରୀ। ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଲେ ହମ୍ ହୋଙ୍ଗେ କାମ୍ୟାବ ଗୀତ ଗାଇଲେ କେଜରିୱାଲ। ବିକାଶ ପାଇଁ ଲୋଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ। 28ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୂର୍ବାଞ୍ଚଳ ରାଜ୍ୟ ସୁରକ୍ଷା ପରିଷଦ ବୈଠକରେ ଦେବେ ଯୋଗ। ସିଏଏ ସମର୍ଥିତ ସଭାକୁ କରିବେ ସମ୍ବୋଧନ। 29ରେ ଶ୍ରୀଜୀଉ ଏବଂ ଲିଙ୍ଗରାଜଙ୍କ ଦର୍ଶନ କରି ଫେରିବେ ଦିଲ୍ଲୀ। ଶ୍ରମ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଓଡ଼ିଶାରେ ବେକାରୀ ହାର ସର୍ବାଧିକ। ରାଜ୍ୟରେ ବେରୋଜଗାରୀକୁ ନେଇ ବିଧାନସଭାରେ ଚିତ୍ର ରଖିବା ପରେ ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ ନିଯୁକ୍ତି ବୃଦ୍ଧି କରିବାକୁ ହାତକୁ ନିଆଯାଇଛି ବିଭିନ୍ନ କାର୍ଯ୍ୟକ୍ରମ। ଡବଲ ମର୍ଡର ଘଟଣା ମୃତ୍ୟୁ ପୂର୍ବରୁ ଭଗବାନ ସ୍ୱାଇଁ କହିଥିଲେ ଅଭିଯୁକ୍ତଙ୍କ ନାଁ। ତଥାପି ଏଯାଏଁ ପୁଲିସ ହାତ ଖାଲି। ସେପଟେ ସୁନ୍ଦରଗଡ଼ ବଣାଇରେ ସମ୍ପତ୍ତି ପାଇଁ ଭାଇ ନିପାତ କଲା ବଡ଼ ଭାଇର ସଂସାର। ଏବଂ ବଦଳିଲା 20ଟି ଯୁକ୍ତ 2 ପରୀକ୍ଷା କେନ୍ଦ୍ର। ଫିକ୍ସିଂ ଅଭିଯୋଗ ପରେ କେନ୍ଦ୍ର ପରିବର୍ତ୍ତନ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଛୁଟି ଦିନରେ ବସିଲା ପରୀକ୍ଷା ପରିଚାଳନା କମିଟିର ଜରୁରୀ ବୈଠକ।